ସରୁନି ଜଳ କଷ୍ଟ। ରାଜ୍ୟରେ 24 ବର୍ଷ ସ୍ଥିର ସରକାର ପାନୀୟ ଜଳ ସମସ୍ୟା ଦୂର କରିବାରେ ବିଫଳ। ଫେଲ ମାରିଛି ବସୁଧା ଯୋଜନା। ଦୂଷିତ ଗଡ଼ିଆ ପୋଖରୀ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। କଟକ ଜିଲ୍ଲା ମହାଙ୍ଗା ବ୍ଲକରେ ଏବେ ବି ଅନେକ ଗାଁରେ ପହଞ୍ଚି ପାରିନି ସରକାରଙ୍କ ଯୋଜନା। ବର୍ଷ ବର୍ଷ ଧରି ଦାବି ପରେ ବି ଶୁଣିଲେନି ସରକାର। ନିର୍ବାଚନ ପାଖେଇ ଆସୁଥିବା ବେଳେ ଶେଷରେ ଚରମ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। କୁହୁଣ୍ଡା ଗ୍ରାମ ପଞ୍ଚାୟତର 11 ଓ 12 ନମ୍ବର ୱାର୍ଡବାସୀ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଆମେ ପୋଖରୀରେ ଏଠି ସେଠି ଆଣି ଦୂରରୁ ଯାଇ ଆଣୁଛୁ, ପାଣି ଆଣି ଚଳୁଛୁ। ଇଏ ଭୋଟ ବେଳେ ଆଉଛନ୍ତି, ଭୋଟ ନେଉଛନ୍ତି, ଭୋଟ ନେଇସାରିଲେ ଆଉ ଆମେ କହିଲେ ବି ଆମ କଥା ଶୁଣୁନାହାନ୍ତି। ପାଣି ଏବେ ପୋଖରୀରୁ ଆଣିନୁ, ପୋଖରୀ ପାଣି ଆଣି ସବୁ କାରବାର କରୁଛୁ ଆଉ। ଟ୍ୟାପରେ ବିଲକୁଲ କେବେ ବି ଆସୁନି। ସରପଞ୍ଚ ପରପଞ୍ଚ ସାମନ୍ତକୁ ଜଣେଇ ସାରିଲୁଣି, କେହି ପାଣି କଥା ଶୁଣୁନାହିଁ। କହୁଛନ୍ତି ସିଏ ମଟର ନଗଦ ଦେଉଛି, ଇଏ ମଟର ନେଇକି ଆମେ କଣ କରିବୁ, ସେମାନେ ଏ କଥା କହୁଛନ୍ତି। ଦାବି ଏଇନା ଭୋଟ ଆଉ ବିଲକୁଲ ଆସିଲେ ଭୋଟ ବିଲକୁଲ ଦବୁ ନାହିଁ। ପାଣି ତ ମିଳେ ପାଉନୁ, ତ ଆମେ ସବୁଦିନ ହଇରାଣ ଆଉ ସନ୍ଧ୍ୟାକୁ ଯିବୁ, ଏଠିକି ଆସିବୁ, ପୋଖରୀକି ଆସିବୁ, ଆଉ ଏଇଭଳି କଥା କରୁଛୁ। ଆମେ ସବୁଦିନ ହଇରାଣ ହେଇକିରି ସେଠୁ ସେଇ ଏଇ ପାଣି ନେଇକିରି ପୁଣି ଖାଉଛୁ ପିଉଛୁ। ବର୍ଷା ଦିନେ ବି ସହିତ ଆମେ ଅଷାଢ଼ ମାସରେ କେମିତି ପାଣି ପାଇଲୁ? ସରକାର ବ୍ୟବସ୍ଥା କରିଛନ୍ତି, ଆମକୁ ସିଧୁ ଦେଉନାହାନ୍ତି ପାଣି। ପୋଖରୀ ପାଣି ପାଇଁ ଲାଗୁଛି ଲମ୍ବା ଲାଇନ। ଚୁପ୍ ବସିଛନ୍ତି ଜଳ ବିଭାଗ ଅଧିକାରୀ। ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଗୁହାରି ପରେ ବି କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ଆମର ଦୀର୍ଘ ଦିନ ଧରି ସରକାର ତରଫରୁ ଲାଗିଛି ଟେପ୍ ଅଛି, କିନ୍ତୁ ଦୀର୍ଘ ଦିନ ଧରି ପାଣି ଏଠି ଆମେ ଆସିବୁ ନାହିଁ। ଆଉ କାରଣ କ'ଣ, ବର୍ତ୍ତମାନ ପାଇପ୍ ଲାଇନ୍ ଜାମ୍ ହଉ ବା କ'ଣ ଅସୁବିଧା ହଉ, କିନ୍ତୁ ପାଣି ଦୀର୍ଘ ଦିନ ଆସୁନି। ଆମେ ଏଠି ଗୋଟେ ଠାକୁରାଣୀ ମନ୍ଦିର ଆମର ଅଛି, ତେଣୁ ଠାକୁରାଣୀ ମନ୍ଦିର କାର୍ଯ୍ୟକ୍ରମ ଦରକାର ପଡ଼ିଲେ ଆମେ ଯାଇ ବିଭିନ୍ନ ଆଣି, ତେଣୁ କୂଅରୁ ଆଣିକି ଚଳୁଛୁ, ଆଉ କ'ଣ କରିବା। ଆଗକୁ ଖରାଦିନ ଆସୁଛି, ଆଗକୁ ଖରାଦିନ ଆସୁଛି, ତେଣୁ ପାଣି ବି ମିଳିବା ଭାରି କଷ୍ଟ ହେବ। ତେଣୁ ୟା ପାଇଁ ଯଦି କିଛି ବ୍ୟବସ୍ଥା କରାହୁଏ ତାହେଲେ ଆପାତତଃ ଆମର 11 ନମ୍ବର ୱାର୍ଡବାସୀ କିଛି ଉପକୃତ ହେବ। ପାଣି ଏଠି ସରକାର ଟ୍ୟୁବ୍ୱେଲ୍ ବସେଇଛନ୍ତି, ଗୋଟା ପାଣି ଆସୁନି। ଆମେ ଖାଇବାକୁ ବହୁତ ହଇରାଣ ହେଉଛୁ, ପିଲା ଛୁଆ ଧରି ବସିଛୁ, କେମିତି ଚଳିବୁ? ନଈ ନାହିଁ, ପୋଖରୀ ନାହିଁ, କିଛି ନାହିଁ, ସବୁ ପାଣି ଶୁଖିଗଲାଣି, ଆମେ କେମିତି ଚଳିବୁ? ଖରାଦିନ ଆସୁଛି, ଆମେ କେମିତି ଚଳିବୁ, କେମିତି ପିଇବୁ, ପାଣି କେମିତି କରିବୁ, ସେଇ କଥା ଆମେ ତମକୁ କହୁଛୁ। କେତେ ଲୋକ ଏଠି? ଆମର ପରିବାରରେ 200 ଲୋକ ହେଲେଣି, ଆମେ କ'ଣ କରିବୁ? କୋଟି କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ ନିର୍ମାଣ ଚାଲିଛି, ବର୍ଷ ବର୍ଷ ବିତିଥିଲେ ବି କାର୍ଯ୍ୟ ଶେଷ ହେଉନି। କେବଳ ପାଇପ୍ ବିଛାଇ ସରକାର ଲୋକଙ୍କୁ ଭୂଆଁ ବୁଲାଉଥିବା ଲୋକେ କହିଛନ୍ତି। ଏପଟେ ଆସୁଛି ଖରାଦିନ। କୁହୁଣ୍ଡା ପଞ୍ଚାୟତ ବ୍ୟତୀତ ମହାଙ୍କାରେ ଏପରି ଅନେକ ପଞ୍ଚାୟତ ରହିଛି ଯେଉଁଠି ଶୀତ ଓ ବର୍ଷା ଋତୁରେ ବି ପାନୀୟ ଜଳ ପାଇବାରୁ ଲୋକେ ବଞ୍ଚିତ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ କେମିତି ମହିଳାମାନେ ସିଧା ଗଡ଼ିଆ, ପୋଖରୀ ଏବଂ ନଈରୁ ମଧ୍ୟ ପାଣି ଆଣୁଛନ୍ତି। ପାଣି ଟୋପାଇ ପାଇଁ ଡହଳ ବିକଳ ହେଉଛନ୍ତି ଏହି ମହାଙ୍ଗା ଅଞ୍ଚଳର କୁହୁଣ୍ଡା ଅଞ୍ଚଳର ଲୋକ, କିନ୍ତୁ ସରକାର ଏବଂ ବିଭାଗୀୟ ଅଧିକାରୀଙ୍କ କୌଣସି ଧ୍ୟାନ ନାହିଁ ଏହି ଅଞ୍ଚଳ ପ୍ରତି। ଏବେ ଦେଖିବାକୁ ବାକି ରହିଲା ସରକାର କେବେ ଏହି କୁହୁଣ୍ଡା ପଞ୍ଚାୟତ ଲୋକମାନଙ୍କ ଉପରେ ଧ୍ୟାନ ଦେଉଛନ୍ତି ଆଉ ଲୋକମାନେ ପାଣି ପାଉଛନ୍ତି। କଟକ ଜିଲ୍ଲା ମହାଙ୍ଗା କୁହୁଣ୍ଡାରୁ ଅଶିଷ ସାମଲ, ଅର୍ଗସ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।